ଡ୍ରୋନ୍ ଦେବ ନୂଆ ଜୀବନ, ସ୍ୱାସ୍ଥ୍ୟ ସେବାରେ ଆସିବ ବୈପ୍ଲବିକ ପରିବର୍ତ୍ତନ। ଅପହଞ୍ଚ ଇଲାକାରେ ସହଜରେ ପହଞ୍ଚି ପାରିବ ସେବା, ଜରୁରୀ ସମୟରେ ଚିକିତ୍ସା ଉପକରଣ ପହଞ୍ଚାଇବ ଡ୍ରୋନ୍। ବିପର୍ଯ୍ୟୟ ସମୟ ହେଉ କିମ୍ବା ଜରୁରୀକାଳୀନ ପରିସ୍ଥିତି, ମେଡିକାଲ ଉପକରଣ ସାଜୀବନୀ ବାଧକ ଏମ୍ସ ଭୁବନେଶ୍ୱର ପକ୍ଷରୁ ଯୋଗାଇ ଦିଆଯିବ ଔଷଧ ଏବଂ ରକ୍ତ। ସେଥିପାଇଁ ଆଜି ଆରମ୍ଭ ହୋଇଛି ଡ୍ରୋନ୍ ଟେକ୍ନୋଲୋଜି। ମେଡିକାଲ ସାଇନ୍ସ ଓ ପ୍ରଯୁକ୍ତି ବିଦ୍ୟାର ସମିଶ୍ରଣ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିବ ବୈପ୍ଲବିକ ପରିବର୍ତ୍ତନ। ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଚିକିତ୍ସା କ୍ଷେତ୍ରରେ ଡ୍ରୋନ୍ର ବ୍ୟବହାର, ଅସମୟରେ ଅପହଞ୍ଚ ଇଲାକାରେ ସହଜରେ ପହଞ୍ଚି ପାରିବ ସ୍ୱାସ୍ଥ୍ୟ ସେବା, ସେ ଚିକିତ୍ସା ଉପକରଣ ହେଉ କି ରକ୍ତ, ଖୁବ୍ କମ୍ ସମୟ ମଧ୍ୟରେ ଡ୍ରୋନ୍ ପହଞ୍ଚାଇବ ସେବା। ଏମ୍ସ ଭୁବନେଶ୍ୱର ପକ୍ଷରୁ ଆଜି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚାଯାଇଛି ରକ୍ତ। ପୂର୍ବରୁ ଏହାର ପରୀକ୍ଷାମୂଳକ ଉଡ଼ାଣ ସରିଥିବା ବେଳେ ଆଜି ସଫଳତା ପୂର୍ବକ ନିଜ କାର୍ଯ୍ୟ ସମ୍ପାଦନ କରିଛି ଡ୍ରୋନ୍। ଆଗାମୀ ଦିନରେ ଲୋକଙ୍କୁ ଶୀଘ୍ର ଓ ଉନ୍ନତମାନର ଚିକିତ୍ସା ଯୋଗାଇବାରେ ହେବ ସହାୟକ। ଡ୍ରୋନ୍ର ଯେଉଁ ସେବା, ସ୍ୱାସ୍ଥ୍ୟ ସେବାରେ ଆମର କ'ଣ ମାନେ କେମିତି ଆମେ ସ୍ୱାସ୍ଥ୍ୟ ସେବାକୁ ଆଉ ଗୋଟେ ନେକ୍ସଟ ସ୍ତରରେ ନେଇଯିବା, ସେଇଟା ଆମର ଗୋଟେ ଚ୍ୟାଲେଞ୍ଜ ଥିଲା। ରକ୍ତଟାକୁ ଆମେ ଆଇସ୍ ସେଠି ଆମେ ପ୍ୟାକ୍ ସେଠି ରହିବ, ଟେମ୍ପରେଚର୍ କଣ୍ଟ୍ରୋଲ କରିକି ପଠାଇବାକୁ ହେବ, କାହିଁକିନା ଆକାଶ ମାର୍ଗରେ ଡ୍ରୋନ୍ ଥ୍ରୁରେ ଯାଉଛି, ସେଠି ଆପଣ ଟେମ୍ପରେଚର୍ କଣ୍ଟ୍ରୋଲ ନକଲେ ବ୍ଲଡ୍ ସାମ୍ପଲ ତାହେଲେ ସେଇଟା ଖରାପ ହୋଇଯିବ। ବ୍ଲଡ଼୍ଟା ତା'ର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ରହିଛି, ସେଇଟା ଆମେ ଟ୍ରାଏଲ୍ରୁ ଅଲରେଡ଼ି ଦେଖିଥିଲୁ, ଆଉ ବର୍ତ୍ତମାନ ସେଇଟା ରିଏଲ୍ ଟ୍ରାନ୍ସଫ୍ୟୁଜନ୍ ପାଇଁ ସେଠି ପହଞ୍ଚିଲା ପରେ ଆମର କାର୍ଯ୍ୟ ସେଠି ଷ୍ଟାର୍ଟ ହେବ, ଆରମ୍ଭ ହେବ। ପେସେଣ୍ଟ ସେଠି ଆମର ରେଡ଼ି ଅଛନ୍ତି, ତାଙ୍କର ବ୍ଲଡ଼୍ ସାମ୍ପଲ ଏଠିକି ଆଣିକରି ମ୍ୟାଚିଂ କରାହୋଇଯାଇଛି। ଏବେ ଜାଣିବା ଏହି ଡ୍ରୋନ୍ର କ'ଣ ରହିଛି ବିଶେଷତ୍ଵ। ଭର୍ଟିକାଲ ଟେକ୍ଅଫ୍ ଓ ଲ୍ୟାଣ୍ଡିଂ କରିବାରେ ସକ୍ଷମ ଏହି ଡ୍ରୋନ୍, ଗୋଟିଏ ସ୍ଥାନରୁ ଉଡ଼ାଣ ଭରି ଅନ୍ୟ ସ୍ଥାନରେ ଅବତରଣ କରିବାର ଦକ୍ଷତା, 120 କିଲୋମିଟର ବେଗରେ ଉଡ଼ିପାରିବ ଡ୍ରୋନ୍, ଥରେ ଚାର୍ଜ କଲେ 25-30 ମିନିଟ୍ ଉଡ଼ିବାର କ୍ଷମତା, ଥରକରେ 80-90 କିଲୋମିଟର ଯାତ୍ରା କରିପାରିବ ଡ୍ରୋନ୍, 2-5 କିଲୋଗ୍ରାମ ଓଜନର ସାମଗ୍ରୀ ନେବାରେ ସକ୍ଷମ। ଅଭି ଯୋଉ ଡ୍ରୋନ୍ ୟୁଜ୍ କରେ ଇସ୍କା ନାମ ହେ ଭିଟଲ ଡ୍ରୋନ୍, ଲାଇକ୍ ଷ୍ଟାରଲାଇନର ନାମ ହେ ଇସ୍କା ଔର ଉସକୋ ବୋଲତେ ହମ ଭିଟଲ, ମତଲବ ଭର୍ଟିକାଲ ଟେକ୍ ଅଫ୍ ଭର୍ଟିକାଲ ଲ୍ୟାଣ୍ଡ, ମତଲବ ଏକ ହି ଜଗା ସେ ଟେକ୍ ଅଫ୍ ଲେ ସକତା ହେ, ଏକ ହି ଜଗା ପେ ଲ୍ୟାଣ୍ଡ କର ସକତା ହେ। ଏ ଯୋ ଡ୍ରୋନ୍ ହେ ଇସ୍କି ଯୋ ହମ ଏକ ବାର ମେ ଅଗର ହମ ଚାର୍ଜ କରତେ ବ୍ୟାଟେରୀ ଔର ଜବ ଭେଜନା ହେ ଡ୍ରୋନ୍ କୋ, ତ ହମ 80-90 କିଲୋମିଟର ଆପ୍ରୋକ୍ସ ହମ ଭେଜ ସକତେ ହେ ଇସ୍କୋ ଏକ ବାର ମେ, ଔର ଇସ୍କା ଯୋ ପେଲୋଡ଼ କ୍ୟାପାସିଟି ହେ ଓ 2-5 କିଲୋମିଟର କେ ଆପ୍ରୋକ୍ସ ହମ ଏକ ବାର ମେ ସାମାନ ଇସ୍କେ ଅନ୍ଦର ଭେଜ ସକତେ ହେ ଭଲ୍ୟୁମେଟ୍ରିକ ୱେଟ୍ କେ ହିସାବ ସେ। ଔର ହମ ଯୋ ଫ୍ଲାଇ କରତେ ହେ ଆଜ୍ ପର DGCA ୱି କ୍ୟାନ୍ ଫ୍ଲାଇ ଓନ୍ଲି 120 ମିଟର, ସୋ ବିଫୋର ଏଭ୍ରି ଟେକ୍ ଅଫ୍ ୱି କ୍ୟାନ୍ କୋଡିନେଟ୍ ୱିଥ୍ ଦି ATC, ତୋ ହମ ସାରି ଲାଇଭ୍ ଟ୍ରାକିଂ କରି ସକତେ ହେ UTM କେ ଥ୍ରୁ, ଔର ଇସ୍କା ଯୋ ବି ଇସ୍କା ଆକ୍ଚୁଆଲ ଲାଇଭ୍ ଟ୍ରାକିଂ କୋଡିନେଟ୍ସ ହେ ଲାଇଟ୍ ଲଙ୍ଗ ହେ ଓ ହମେ ଦେତା ହେ ଡ୍ରୋନ୍ କେ ଥ୍ରୁ GPS କେ ଥ୍ରୁ। ସ୍ୱାସ୍ଥ୍ୟ ସେବା ଦିଗରେ ମୁଖ୍ୟ ଭୂମିକା ତୁଲାଇବ ଡ୍ରୋନ୍, ଏବେ ଗ୍ରାମାଞ୍ଚଳ, ଦୁର୍ଗମ ଅଞ୍ଚଳ ଏବଂ ସେନା କର୍ମଚାରୀଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ ଚିକିତ୍ସା ସେବା। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ପ୍ରଶାନ୍ତଙ୍କ ସହ ଅବିନାଶ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।